ଆପଣଙ୍କ ଘରେ ଯଦି ଗୋଟେ ଛୋଟ ପିଲା ଅଛି ତାହେଲେ ଏହିପରି ଆମେ ବନେଇବା ତ ଭଲ ଭାବରେ ପିଲା ମନ ଖୁସିରେ ପେଟ ଭରି କରିକି ଖାଇବ। ତ ଚାଲନ୍ତୁ ଏବେ ମୁଁ କ'ଣ କରୁଛି ଦେଖିବା। ତ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଆପଲ୍ ଆଉ କିଛି ଶାଗୁ ଆଉ କ୍ଷୀରକୁ ନେଇଯିବା। ତ ଏଠି ମୁଁ କ'ଣ କରିବି ନା ଆପଲ୍କୁ କୋରି ନେବି। ତ ଆପଣ ଚାହିଁଲେ ଗ୍ରାଇଣ୍ଡର୍ ମଧ୍ୟ କରିପାରିବେ। ତ ଏବେ ଆମେ କ'ଣ କରିବା ଏହିପରି ଭାବରେ କୋରି ନେବା। ତ ଆମେ କ'ଣ କରିବା ଏବେ ଶାଗକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏମିତି ଭାବରେ ଆମେ ଯଦି ପିତ୍ତଳର ଗୋଟେ ନେଲେ ପିଲାର ସ୍ମରଣ ଶକ୍ତି ଭଲ ବଢ଼ିଥାଏ। ତ ଏ ପିତ୍ତଳରେ ଆମେ ରୋଷେଇ କରିବାଟା ଭଲ। ତ ଏଠି ଆମେ କ'ଣ କରିବା ନା ଶାଗୁ ଆଉ ଆପଲ୍କୁ ଟିକେ କିଛି ଭାଜି ନେବା, ତାପରେ କ୍ଷୀର ପକାଇଦେବା। ଯେତିକି କ୍ଷୀର ନେଇଥିଲେ ସେତିକି ପାଣି ଦେଇଦେବା। ଏଠି ଆମର ଫୁଟି ଆସିଲାଣି। ତ ଆମେ ଗୁଣ୍ଡ ଗୁଡ଼ କିଛି ନେଇଯିବା। ତ ଏଇଟା ଆମର ଦୋକାନରେ ମିଳିଯିବ। ତ ଏବେ କ'ଣ କରିବା ନା ଟିକେ ଲୁଣ ନେବା। ତ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ତ ଏବେ ଗୋଳେଇ ନେଇ ସାରିଲାଣି, ଆମର ଭଲ ଭାବରେ କ୍ଷୀରଟି ପ୍ରସ୍ତୁତ ହୋଇଗଲାଣି। ଏହିପରି ଭାବରେ ଆମେ ବନେଇକି ପିଲାମାନଙ୍କୁ ଖୁଆଇ ପାରିବା। ତ ପିଲା ଆମର ହେଲ୍ଦି ରହିବ ଆଉ ପିଲା ଗ୍ରୋଥ୍ ହେବାରେ ମଧ୍ୟ ସାହାଯ୍ୟ କରିବ। ଦେଖନ୍ତୁ ମୋ ପୁଅ କିପରି ଭାବରେ ଖାଉଛି। ତ ସିଏ ଏହିଭଳି ମୁଁ ବନେଇକି ସବୁବେଳେ ଦିଏ। ତ ଏହିପରି ସେ ମନ ଖୁସିରେ ଆରାମରେ ଖାଇ ନିଏ। ତ ଆପଣ ମଧ୍ୟ ଚାହିଁଲେ ଏହିପରି ଭାବରେ ବନେଇକି ଦେଇପାରିବେ। ତ ରହିଲି, ଜୟ ଜଗନ୍ନାଥ।